ଆଜି ଆମେ ମାଣ୍ଡିଆରେ ଗୋଟେ ନୂଆ ଆଇଟମ୍ ବନେଇବା, ମାଣ୍ଡିଆ ଦୋସା। ବିରିକି ବାଟି ଦେବା। ଏମିତି ବାଟି ଦେଲା ପରେ 2 କପ୍ ମାଣ୍ଡିଆ ଗୋଳେଇ ନେବା। ଆମେ ଘାଣ୍ଟି ଦେଲୁ, ଘାଣ୍ଟେଇକି 4 ଘଣ୍ଟା ପାଇଁକା ରଖିଦେବା। ଦେଖନ୍ତୁ ଆମର 4-5 ଘଣ୍ଟା ରଖିଲା ପରେ ଏପରି ହୋଇ ଆସିବ। ଏଥର ପାଣି ଦେବା ଟିକେ। ଲୁଣ ପକାଇବା, ଆଳୁ ସିଝା, ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର। ଦୋସା ପାଇଁ ପ୍ରସ୍ତୁତ କରିବା ମସଲା। କଢ଼େଇରେ ତେଲ ପକାଇବା, ସୋରିଷ ଜିରା ପକାଇବା, ପିଆଜ ପକାଇବା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଆଳୁ ପକାଇବା, ହଳଦୀ ଗୁଣ୍ଡା, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଗୋଳେଇ ନେବା। ଆମର ଦୋସା ପାଇଁ ମସଲା ରେଡ଼ି। ଦେଖନ୍ତୁ ରେଡ଼ି। ନଡ଼ିଆ ଚଟଣି ପାଇଁକା ନଡ଼ିଆ, ଜିରା, ରସୁଣ ଯୋଡ଼େ, ଶୁଖିଲା ଲଙ୍କା ଯୋଡ଼େ, ତେନ୍ତୁଳି ଆଉ ଟିକେ ଚିନି, ସ୍ୱାଦ ଅନୁସାରେ ଟିକେ ପକାଇବେ, ଲୁଣ ପକାଇବେ। ନଡ଼ିଆ ଚଟଣି ଆମର ବଟା ହୋଇଗଲା। ତାପରେ ଛୁଙ୍କ ବନେଇବା। ତେଲ ପକାଇବା, ଫୁଟଣ, ଶୁଖିଲା ଲଙ୍କା ଯୋଡ଼େ, ଛୁଙ୍କ ପକାଇବା। ତାୱା ଆମର ଗରମ ହୋଇଗଲାଣି। ଏଥର ମାଣ୍ଡିଆ ଗୋଳାଇଥିବା ପକାଇବା। ପତଳା କରି ଚକୁଳିଟାକୁ ବନେଇବା। ତେଲ ପକାଇବା, ମସଲା ଧୋଇବା, ମସଲା ପକାଇବା। ଏପରିକା ଉଲ୍ଟେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ମାଣ୍ଡିଆ ଦୋସା। ଆପଣଙ୍କୁ ମୋ ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।